ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସକାଳର 10ଟି ମୁଖ୍ୟ ଖବର। ଫାଷ୍ଟ ନ୍ୟୁଜ୍, ବାରିପଦାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ବାରିପଦାଠାରେ ବାଲେଶ୍ୱର ହଳଦିଆ ଦୁର୍ଗାପୁର ସେକ୍ସନ ଏଲ୍ପିଜି ପାଇପଲାଇନ୍ ପ୍ରକଳ୍ପ ଏବଂ ବାଲେଶ୍ୱର ବହୁମୁଖୀ ଲଜିଷ୍ଟିକ୍ ପାର୍କର ଲୋକାର୍ପଣ କରିଛନ୍ତି। ଏହି ଗସ୍ତ କାଳରେ ପ୍ରଧାନମନ୍ତ୍ରୀ ଫଳକ ଉନ୍ମୋଚନ ପୂର୍ବକ ହରିପୁରଗଡ଼ଠାରେ ଥିବା ଏକ ଐତିହାସିକ ଦୁର୍ଗ ରସିକରାୟ ମନ୍ଦିରର ବିକାଶ ଓ ସଂରକ୍ଷଣ କାର୍ଯ୍ୟକୁ ଶୁଭାରମ୍ଭ କରିଛନ୍ତି। ରାଜ୍ୟର 6ଟି ପାସପୋର୍ଟ ସେବା କେନ୍ଦ୍ର ଉଦ୍ଘାଟନ କରିବା ସହ ବିଭିନ୍ନ ଜାତୀୟ ରାଜପଥ ପ୍ରକଳ୍ପର ପ୍ରସ୍ତରୀକରଣ କାର୍ଯ୍ୟ ପାଇଁ ଶିଳାନ୍ୟାସ କରିଛନ୍ତି। ଟାଟାନଗର ବାଦାମପାହାଡ଼ ମଧ୍ୟରେ ଦ୍ୱିତୀୟ ପାସେଞ୍ଜର ଟ୍ରେନ୍ର ଚଳାଚଳକୁ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ପରେ ସେ ବାରିପଦାଠାରେ ଏକ ଜନସଭାରେ ଉଦ୍ବୋଧନ ଦେଇଛନ୍ତି। ସେକେଣ୍ଡ ନ୍ୟୁଜ୍, ବାରିପଦାରେ ବିରୋଧୀଙ୍କ ଉପରେ ବର୍ଷିଲେ ମୋଦି। ବାରିପଦାରେ ରାଜ୍ୟ ସରକାର ଓ କଂଗ୍ରେସଙ୍କୁ ଟାର୍ଗେଟ୍ କଲେ ମୋଦି। ହେଲେ ଏହି ରାଜନୈତିକ ଆକ୍ରମଣ କଂଗ୍ରେସ ଆଡ଼କୁ ଯେଭଳି ତୀବ୍ର ଥିଲା, ବିଜେଡି ଆଡ଼କୁ ସେଭଳି ମନ୍ଥର ଥିଲା। 2-4ଟି ପ୍ରସଙ୍ଗକୁ ଛାଡ଼ିଦେଲେ ସବୁ ଆକ୍ଷେପ ଓ ଅଭିଯୋଗ ସିଧାସଳଖ କଂଗ୍ରେସ ଶିବିରକୁ ଯାଇଛି। ଏସବୁ ଭିତରେ ମହିଳା ସୁରକ୍ଷା, ଆୟୁଷ୍ମାନ ଯୋଜନା ଏବଂ ପିପିଲି ପୀଡ଼ିତା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଆକ୍ରମଣ କରିଛନ୍ତି ପ୍ରଧାନମନ୍ତ୍ରୀ। ମହିଳାଙ୍କ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଯୋଜନାର ଲମ୍ବା ତାଲିକା ରଖିଛନ୍ତି ମୋଦି। ଉଦାହରଣ ଦେବାକୁ ଯାଇ ମିଶନ ଇନ୍ଦ୍ରଧନୁଷ, ଉଜ୍ଜ୍ୱଲା, ବେଟି ପଢ଼ାଓ ବେଟି ବଚାଓ ଭଳି କେନ୍ଦ୍ର ସରକାରଙ୍କ ଅଭିଜ୍ଞତାକୁ ସାମ୍ନାରେ ରଖିଛନ୍ତି ମୋଦି। ମୋଦିଙ୍କ ପ୍ରାୟ 40 ମିନିଟ୍ର ଏହି ଭାଷଣରେ ନବୀନଙ୍କ ଅପେକ୍ଷା ରାହୁଲ ଗାନ୍ଧୀ ଅଧିକ ଟାର୍ଗେଟ୍ରେ ଥିଲେ। କଂଗ୍ରେସ ଅମଳର ଦୁର୍ନୀତିକୁ ପ୍ରସଙ୍ଗକୁ ଉଠାଇ ସିଧାସଳଖ ମୋଦି କହିଛନ୍ତି ଚୌକିଦାରଙ୍କୁ ଚୋର ଗୋଷ୍ଠୀ ହଟାଇବାକୁ ଚାହୁଁଛନ୍ତି। ଥାର୍ଡ ନ୍ୟୁଜ୍, ସ୍ୱୟଂ ସହାୟକ ଗୋଷ୍ଠୀକୁ ମିଳିବ ବିନା ସୁଧରେ ଋଣ। ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତିର ସମାବେଶରେ ଉଦ୍ବୋଧନ ଦେଇ ସ୍ୱୟଂ ସହାୟକ ଗୋଷ୍ଠୀକୁ ବିନା ସୁଧରେ ଋଣ ମିଳିବ ଘୋଷଣା କରିଛନ୍ତି। 31,000 ସ୍ୱୟଂ ସହାୟକ ଗୋଷ୍ଠୀର ବ୍ୟାଙ୍କ ଖାତାକୁ 30 କୋଟି ଟଙ୍କା ପଠାଯିବ ବୋଲି ସମାବେଶରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରତି ନୂଆ ଏସ୍ଏଚ୍ଜି ଗ୍ରୁପକୁ 15,000 ଟଙ୍କା ସିଡ୍ ମନି ସହାୟତା ଯୋଗାଇ ଦିଆଯିବ। 338ଟି ବ୍ଲକ ସ୍ତରୀୟ ମିଶନ ଶକ୍ତି ମହାସଂଘ ପାଇଁ 25 ଲକ୍ଷ ଟଙ୍କାର ସହାୟତା ପାଣ୍ଠି ମିଳିବ। 30 ଲକ୍ଷ ନୂଆ ସଦସ୍ୟଙ୍କୁ ମୋଟ 400 କୋଟି ଟଙ୍କା ସହାୟତା ଯୋଗାଇ ଦିଆଯିବ। 6 ଲକ୍ଷ ଗ୍ରୁପର ମହିଳାମାନଙ୍କୁ ସ୍ମାର୍ଟଫୋନ୍ ପାଇଁ 3,000 ଟଙ୍କା ଲେଖାଏଁ ମିଳିବ। 70 ଲକ୍ଷ ଗ୍ରୁପକୁ 700 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ସେହିପରି ଅଙ୍ଗନୱାଡ଼ି କର୍ମୀ ଓ ହେଲ୍ପରଙ୍କୁ ପ୍ରୋତ୍ସାହନ ରାଶି ମିଳିବ। ପୁରୀ ତାଳବଣିଆ ସ୍ଥିତ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ମିଶନ ଶକ୍ତି କାର୍ଯ୍ୟକ୍ରମରେ ପ୍ରାୟ 30,000 ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାୟ 60,000 ସଭ୍ୟ ଉପସ୍ଥିତ ଥିଲେ। ଫୋର୍ଥ ନ୍ୟୁଜ୍, ଶ୍ରମିକ ସଂଗଠନ ଦ୍ୱାରା 8 ଓ 9 ଓଡ଼ିଶା ବନ୍ଦ। ବିଭିନ୍ନ ଶ୍ରମିକ ସଂଗଠନ ଦ୍ୱାରା ପ୍ରସ୍ତାବିତ ସର୍ବଭାରତୀୟ ସାଧାରଣ ହରତାଳକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ସମର୍ଥନ କରିଛନ୍ତି। ଏହାଦ୍ୱାରା ଆସନ୍ତା 8 ଓ 9 ତାରିଖରେ ସାରା ଓଡ଼ିଶାର ଜୀବନଯାତ୍ରା ବ୍ୟାହତ ହେବା ଆଶଙ୍କା ରହିଛି। ଆଇଏନ୍ଟିୟୁସି, ଏଆଇଟିୟୁସି, ଏଚ୍ଏମ୍ଏସ୍, ସିଆଇଟିୟୁ, ଏଆଇୟୁଟିୟୁସି, ଏଆଇସିସିଟିୟୁସିର ରାଜ୍ୟ ନେତୃତ୍ୱ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକଙ୍କୁ ଭେଟି ସେମାନଙ୍କର ଦାବି ଏବଂ ଉଦ୍ଦେଶ୍ୟ ବିଷୟରେ ବର୍ଣ୍ଣନା କରିଥିଲେ। କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ଜାତୀୟତା ବିରୋଧୀ ନୀତିର ପ୍ରତିବାଦ କରି ଏହି ଡାକରା ଦିଆଯାଇଛି। ଏହା ପୂର୍ବରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏହି ଆନ୍ଦୋଳନକୁ ସମର୍ଥନ କରିଥିଲେ। ଏଣୁ ସାରା ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ 2 ଦିନ ବନ୍ଦ ହେବାର ଆଶଙ୍କା ରହିଛି। ଫିଫ୍ଥ ନ୍ୟୁଜ୍, ସିଡନୀ ଟେଷ୍ଟ, ଭାରତ 386 ରନ୍ରେ ଆଗୁଆ, ଅଷ୍ଟ୍ରେଲିଆ 236ରେ 6 ୱିକେଟ୍। ଅଷ୍ଟ୍ରେଲିଆର ସିଡନୀ କ୍ରିକେଟ୍ ଗ୍ରାଉଣ୍ଡରେ ଗୁରୁବାରଠାରୁ ଚାଲିଥିବା ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚତୁର୍ଥ ତଥା ଅନ୍ତିମ ଟେଷ୍ଟରେ ଭାରତର ବିଶାଳ ସ୍କୋର 622 ରନ୍ର ପିଛା କରୁଥିବା ଅଷ୍ଟ୍ରେଲିଆ ଦଳ ତୃତୀୟ ଦିନ ଖେଳ ଶେଷ ସୁଦ୍ଧା 236 ରନ୍ 6 ୱିକେଟ୍ ହରାଇ କରିଛି। ତୃତୀୟ ଦିନର ଖେଳ ଆହୁରି 18 ଓଭର ବାକି ଥିବା ବେଳେ ଖରାପ ପାଗ ଯୋଗୁଁ ଅଧାରୁ ଖେଳ ବନ୍ଦ ହୋଇଯାଇଛି। ଷ୍ଟମ୍ପ ଅପସାରଣ ବେଳକୁ ଅଷ୍ଟ୍ରେଲିଆ ଏବେ ବି ଭାରତଠାରୁ 386 ରନ୍ ପଛରେ ରହିଛି। ସିକ୍ସ ନ୍ୟୁଜ୍, ଉତ୍ତରପ୍ରଦେଶରେ ଏକାଠି ଲଢ଼ିବେ ଅଖିଲେଶ ଓ ମାୟାବତୀ। ୟୁପିର ଲୋକସଭା ନିର୍ବାଚନ ଏକାଠି ଲଢ଼ିବେ ଅଖିଲେଶ ଓ ମାୟାବତୀ। ନୂଆଦିଲ୍ଲୀରେ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଲେଶ ଯାଦବ ଓ ବହୁଜନ ସମାଜ ପାର୍ଟି ସୁପ୍ରିମୋ ମାୟାବତୀଙ୍କ ମଧ୍ୟରେ ପ୍ରାୟ 3 ଘଣ୍ଟା ଧରି ବୈଠକ ହୋଇଛି। ତେବେ ମହାମେଣ୍ଟରେ କଂଗ୍ରେସକୁ ସାମିଲ କରାଯିବ ନାହିଁ ବୋଲି ସୂଚନା ମିଳିଛି। ୟୁପିର ଲୋକସଭା ନିର୍ବାଚନ ପାଇଁ ଆସନ ଭାଗବଣ୍ଟା ନେଇ ଆଲୋଚନା ହୋଇଛି। କୁହାଯାଉଛି ଯେ 35ଟି ଆସନରୁ ନିର୍ବାଚନ ଲଢ଼ିବ ସମାଜବାଦୀ ପାର୍ଟି ଏବଂ 36ଟି ଆସନରୁ ନିର୍ବାଚନ ଲଢ଼ିବ ବହୁଜନ ସମାଜ ପାର୍ଟି। ସେପଟେ 3ଟି ଆସନ ଅଜିତ ସିଂଙ୍କ ରାଷ୍ଟ୍ରୀୟ ଲୋକଦଳକୁ ଓ 4ଟି ଆସନ ସଂରକ୍ଷିତ ରଖିବାକୁ ସହମତି ହୋଇଛି। ଆମେଠି ଓ ରାୟବରେଲୀରେ ମେଣ୍ଟ ପକ୍ଷରୁ କୌଣସି ପ୍ରାର୍ଥୀ ଲଢ଼ିବେ ନାହିଁ ବୋଲି ଜଣାପଡ଼ିଛି। ଆମେଠିରୁ ରାହୁଲ ଓ ରାୟବରେଲୀରୁ ସୋନିଆ ସାଂସଦ ଅଛନ୍ତି। ସେଭେନ୍ଥ ନ୍ୟୁଜ୍, ବିଜୟ ମାଲ୍ୟାଙ୍କୁ ପଳାତକ ଅର୍ଥନୈତିକ ଅପରାଧୀ ଘୋଷଣା କଲେ କୋର୍ଟ। ବିଜୟ ମାଲ୍ୟାଙ୍କୁ ମୁମ୍ବାଇର ସ୍ୱତନ୍ତ୍ର ପିଏମ୍ଏଲ୍ ଅଦାଲତ ଆଜି ପଳାତକ ଆର୍ଥିକ ଅପରାଧୀ ଘୋଷଣା କରିଛି।
ଏହା ଫଳରେ ବିଜୟ ମାଲ୍ୟଙ୍କ ସମ୍ପତ୍ତି ଜବତ ହେବାର ପଥ ପରିଷ୍କାର ହୋଇଯାଇଛି। ପଳାତକ ଆର୍ଥିକ ଅପରାଧୀ ଅଧିନିୟମ 2018 ଅନୁସାରେ ମାଲ୍ୟା ଦେଶର ପ୍ରଥମ ପଳାତକ ଆର୍ଥିକ ଅପରାଧୀ ବିବେଚିତ ହୋଇଛନ୍ତି। ନିୟମ ଅନୁସାରେ ଅପରାଧ କରିବା ପରେ ଦେଶ ଛାଡ଼ିଯିବା ଓ ଯାଞ୍ଚ ପାଇଁ କୋର୍ଟରେ ହାଜର ନ ହେବା ପାଇଁ ତାଙ୍କ ବିରୋଧରେ ଜାମିନବିହୀନ ୱାରେଣ୍ଟ ଜାରି ହୋଇସାରିଛି। ପଳାତକ ଆର୍ଥିକ ଅପରାଧୀ ଘୋଷଣା ପରେ ତାଙ୍କ ସମ୍ପତ୍ତି ଜବତ କରିବାର ଅଧିକାର ସରକାରଙ୍କୁ ମିଳିଛି। ଆର୍ଥିକ ପଳାତକ ଘୋଷଣା ପରେ ବିଜୟ ମାଲ୍ୟାଙ୍କୁ ବ୍ରିଟେନରୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ସାହାଯ୍ୟ ମିଳିବ। 8th ନ୍ୟୁଜ୍, ଦେଶରେ ବଢ଼ୁଛି ବେକାରୀ ସଂଖ୍ୟା। ଦେଶରେ ବଢ଼ୁଛି ବେକାରୀ ସଂଖ୍ୟା। ବର୍ଷ 2018ରେ ପାଖାପାଖି 1.1 କୋଟି ଭାରତୀୟଙ୍କୁ ନିଜର ଚାକିରି ଛାଡ଼ିବାକୁ ପଡ଼ିଲା। ସେଣ୍ଟର ଫର୍ ମନିଟରିଂ ଇଣ୍ଡିଆନ୍ ଇକୋନୋମିର ରିପୋର୍ଟରେ ଏହା ଦାବି କରାଯାଇଛି। ରିପୋର୍ଟରେ କୁହାଯାଇଛି ଯେ ଦୁର୍ବଳ ସମୂହ ସହିତ ସମ୍ବନ୍ଧିତ ବ୍ୟକ୍ତିଙ୍କୁ ବର୍ଷ 2018ରେ ଚାକିରିଜନିତ କ୍ଷତିରୁ ସବୁଠାରୁ ଅଧିକ ପ୍ରଭାବିତ ହେବାକୁ ପଡ଼ିଛି। ଦେଶରେ ବେକାରୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ହେଉଛି। ଡିସେମ୍ବର 2017ରେ ଯେଉଁଠି ଚାକିରି କରୁଥିବା ଲୋକଙ୍କ ସଂଖ୍ୟା 4.79 କୋଟି ଥିଲା, ତାହା ଡିସେମ୍ବର 2018ରେ ହ୍ରାସ ହୋଇ 3.97 କୋଟି ହୋଇଯାଇଛି। ଏହି ପ୍ରକାରରେ ଗୋଟିଏ ବର୍ଷ ଭିତରେ ଚାକିରିରେ 1.09 କୋଟି ହ୍ରାସ ହୋଇଥିବା ରେକର୍ଡ କରାଯାଇଛି। 9th ନ୍ୟୁଜ୍, ପୁଣି କୋଟିଆରେ ପଶିଲା ଆନ୍ଧ୍ର। କୋଟିଆକୁ ନେଇ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ବିବାଦ ଦିନକୁ ଦିନ ବଢ଼ୁଥିବା ବେଳେ ପୁଣି କୋଟିଆରେ ପଶିଛନ୍ତି ଆନ୍ଧ୍ରର ପ୍ରଶାସନିକ ଅଧିକାରୀ। କୋଟିଆ ଅଧିବାସୀମାନଙ୍କୁ ଆପଣାର କରିବାକୁ ଉଦ୍ୟମ କରୁଛନ୍ତି ଚନ୍ଦ୍ରବାବୁ ନାଇଡୁ ସରକାର। ଆନ୍ଧ୍ରର ପ୍ରଶାସନିକ ଅଧିକାରୀ ତଳ ଓ ଉପର ଗଞ୍ଜେଇପଦର ଗାଁର 76 ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରିବା ସହ ନୂତନ ରାସନ କାର୍ଡ଼ ମଧ୍ୟ ପ୍ରଦାନ କରିଛନ୍ତି। ଏହା ସହ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଔଷଧ ବାଣ୍ଟିଛନ୍ତି। ଆସନ୍ତା 7 ତାରିଖ ଦିନ ଧୂଳିପଦରଠାରେ ପୁଣି ଆନ୍ଧ୍ର ସରକାର ଜନ୍ମଭୂମି କାର୍ଯ୍ୟକ୍ରମ କରିବା ସୂଚନା ମିଳିଛି। ବିବାଦୀୟ କୋଟିଆରେ କାଳିଆ ଯୋଜନାରେ ହିତାଧିକାରୀମାନେ ଆବେଦନ କରୁଥିବା ବେଳେ ଆନ୍ଧ୍ରର ଅନୁପ୍ରବେଶ ଜିଲ୍ଲା ପ୍ରଶାସନର ନିଦ ହଜେଇ ଦେଇଛି। ଆନ୍ଧ୍ରର ଅନୁପ୍ରବେଶ ଖବର ପାଇ ଘଟଣାସ୍ଥଳକୁ ଯାଇ ଆନ୍ଧ୍ର ଅଧିକାରୀଙ୍କ କାର୍ଯ୍ୟକଳାପର ତଦାରଖ କରିଛନ୍ତି ଉପଜିଲ୍ଲାପାଳ। 10th ନ୍ୟୁଜ୍, ଆସିଲା ସେଲ୍ଫି ବେବଙ୍କ ପୋଷ୍ଟମର୍ଟମ ରିପୋର୍ଟ। ସେଲ୍ଫି ବେବ ସିମରନଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ମୁଣ୍ଡରେ ପଥର ମାଡ଼ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ସେହିପରି ସିମରନଙ୍କ ମୁଣ୍ଡ ଓ ଛାତିରେ ଆଘାତ ଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ଥିବା ବୁର୍ଲା ପୋଲିସ ସୂଚନା ଦେଇଛି। ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆସିଥିବାରୁ ଆଗକୁ ସିମରନଙ୍କ ମୃତ୍ୟୁର ଗୁମର ଫିଟିବା ସମ୍ଭାବନା ରହିଛି। ସୂଚନାଯୋଗ୍ୟ, ସମ୍ବଲପୁରୀ ଆଲବମର ଅନ୍ୟତମ ସଫଳ ଅଭିନେତ୍ରୀ ସିମରନଙ୍କ ମୃତଦେହକୁ ଗୁରୁବାର ପୁଲିସ ଜବତ କରିଥିଲା। ସିମରନ ସିଂ ମୃତ୍ୟୁ ମାମଲାରେ ତାଙ୍କର ସ୍ୱାମୀ ଧ୍ରୁବ ରାଜ ସୁନାଙ୍କୁ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ପୋଲିସ ଗିରଫ କରିଛି। ପୋକ୍ସୋ ଆଇନ ଅନୁଯାୟୀ ତାଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ଶୁକ୍ରବାର ବେଲପଡ଼ା ପୋଲିସ ଆଗରେ ଧ୍ରୁବ ସ୍ୱୀକାର କରିଥିଲେ ଯେ ସେ ସିମରନଙ୍କୁ ବାହା ହୋଇଥିଲେ। ଗୁରୁବାର ସମ୍ବଲପୁର ନିକଟ ଗୋଇଠା ମଠ ପାଖ ମହାନଦୀ ପୋଲ ତଳୁ ସିମରନଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଯେଉଁ ସ୍ଥାନରେ ତାଙ୍କର ମୃତଦେହ ପଡ଼ିଥିଲା ତାର ପାରିପାର୍ଶ୍ୱିକ ସ୍ଥିତିରୁ ତାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏହା ଥିଲା ଆଜି ସକାଳର 10ଟି ମୁଖ୍ୟ ଖବର। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।